ମନ୍ଦିର ପାଖକୁ ଯିବା, ଏଇଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ହାଇସ୍କୁଲକୁ ଅର୍ଡ଼ର ନାହିଁ, ଛୋଟ ଆଡମିସନ ଛୁଆମାନେ କରିବେ। ଆପଣ କ'ଣ ପାଇଁ ତୁମେ ଯୋଉ ପଞ୍ଚାୟତ ଅଫିସରୁ କ'ଣ ପାଇଁ ନକଲ? ବାହାରେ ଗେଟ୍ଟା ଖୋଲା ଅଛି ବୋଲି କ'ଣ ପାଇଁ ପଶି ଆସିଥିଲେ ମୁଁ ଜାଣିନି। ଆମେ ସେମାନେ ପଶିଥିଲେ, ସେମାନେ ଗୋଟେ ଭିତରେ ଆଡମିସନ ପ୍ରକୃତରେ ଚଲଉଛୁ, ତେଣୁ କିଏ ଆସିଲା କ'ଣ ଆମେ ତ ଜାଣିନୁ। ସେମାନେ ଆପଣମାନେ ଯୋଉ ଆସିଲେ ତ ବୁଲୁଥିଲେ ବାହାରେ, ଆପଣ ତ ମୁଁ ଆମେ ତ ଆସିଲା ବେଳେ ଆପଣ ଥିଲେ ନା? ନା ଆମେ ତ ବଣ୍ଡାରେ, କିଏ ଆସୁଛି ସିଆର୍ପି ଏମ୍ବି କେ ମ୍ୟାଡ଼ାମ ସେମାନଙ୍କୁ ମୁଁ ଚିହ୍ନିକି ଜାଣିନି। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ନୂଆଗାଁ ପଞ୍ଚାୟତରେ ବୀଣାପାଣି ସରକାରୀ ସ୍କୁଲରେ ଚାଲିଥିଲା ସିଆର୍ପି ଏବଂ ଏମ୍ବି କେ ମ୍ୟାଡ଼ାମମାନଙ୍କର ପଲିଟିକାଲ ସଭା। ଅର୍ଥାତ୍ ଯେଉଁ ଅଭିଯୋଗ ବିଭିନ୍ନ ଅଞ୍ଚଳରୁ ଆସୁଛି, ଆଗକୁ ସାଧାରଣ ନିର୍ବାଚନ ଅଛି ଏବଂ ଏହାରି ଭିତରେ ସିଆର୍ପି ଏମ୍ବି କେ ମ୍ୟାଡ଼ାମଙ୍କୁ ମହିଳା ଭୋଟକୁ ହାତେଇବାକୁ ଏଇ ଯେଉଁ ପ୍ରକାର ଆୟୋଜନ କରାଯାଉଛି, ଅର୍ଥାତ୍ ଶାସକ ଦଳର ଏମାନେ ହାତ ବାରିସି ସାରିଛନ୍ତି। ଆଉ ଏହାର ଗୋଟେ ବଡ଼ ଅଭିଯୋଗ ହେଉଛି ଏଇ ନୂଆଗାଁ ପଞ୍ଚାୟତରେ, ନୂଆଗାଁ ପଞ୍ଚାୟତର ଯେଉଁ ହାଇସ୍କୁଲ ଅଛି ବୀଣାପାଣି ଉଚ୍ଚ ବିଦ୍ୟାଳୟ, ଏବଂ ଏଇଠି ଆଜି ସକାଳୁ ପାଖାପାଖି 20-30 ସିଆର୍ପି ଏବଂ ଏମ୍ବି କେ ମହିଳାମାନେ ଉପସ୍ଥିତ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଏଠି ଅଞ୍ଚଳର ବାସିନ୍ଦା ରହିଛନ୍ତି, ଗ୍ରାମବାସୀ ରହିଛନ୍ତି, ସେମାନେ ଅଭିଯୋଗ ଆଣିଥିଲେ କି ସରକାରୀ ସ୍କୁଲରେ ଏବଂ ସରକାରୀ ସ୍କୁଲର ହେଡ଼ମାଷ୍ଟର ଯେଉଁ ବୀଣାପାଣି ଉଚ୍ଚ ବିଦ୍ୟାଳୟ ରହିଛନ୍ତି ସେମାନେ ଉପସ୍ଥିତ ଥିଲେ, ପଞ୍ଚାୟତର ଅଫିସର ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଜଣାନ୍ତରେ ଏସବୁ କାର୍ଯ୍ୟର ଆୟୋଜନ କରାଯାଇଛି। ଆପଣମାନେ ଆସିଲା ବେଳକୁ ପୂର୍ବରୁ ଏଠି ମହିଳାମାନେ ଗ୍ୟାଦରିଂ ଥିଲେ ସିଆର୍ପି ଏମ୍ବି କେ ମ୍ୟାଡ଼ାମ ଏଠି ଆମର ଏମ୍ବି କେ ସିଆର୍ପି ମାନେ ସବୁ ଏଠି ଗ୍ୟାଦରିଂ ହେଇ ଯେଉଁ ସ୍କୁଲ ଭିତରେ ବସିଥିଲେ। ପ୍ରାୟ 2 ଘଣ୍ଟା ହେଲାଣି ଏଠାରେ ଗ୍ୟାଦରିଂ ହୋଇ ମହିଳାମାନେ ସଭା କରୁଥିଲେ। ଏବେ ସେମାନେ କହୁଛନ୍ତି ଆମେ ପଲିଟିକାଲ ସଭା କିଛି କରୁନୁ, ଆମେ ସଚେତନ କାର୍ଯ୍ୟକ୍ରମ କରୁଥିଲୁ। ସଚେତନ କାର୍ଯ୍ୟକ୍ରମ କରିବାକୁ ସ୍କୁଲ କ୍ୟାମ୍ପସ୍ ତାଙ୍କୁ ମିଳୁଛି? ଆମର ତ ପଞ୍ଚାୟତ ଅଫିସ୍ ଅଛି, ଆମର ସରକାରୀ ବାସଭବନ ବି ଅଛି, ସେଠି ବି ଆଲୋଚନା କରିପାରିଥାନ୍ତେ। ଆମର ବିରୋଧ କରିବାର ଅଭିଯୋଗ ହେଲା ଯେହେତୁ ଗୋଟେ ସ୍କୁଲ ଅଣ୍ଡର ଭିତରେ ଏଇ ଯେଉଁ କାମ ଚାଲିଛି, ଏମ୍ ବି କେ ଯେଉଁ ଆସିକି ମହିଳାମାନଙ୍କୁ ଏକତ୍ରିତ କରି ସେଇଟା ମାନେ ଇଲେକ୍ସନ୍ ପ୍ରଚାର ପ୍ରସାର ନିମନ୍ତେ ଆଲୋଚନା ଚାଲିଛି। ଏଇ ଯେଉଁ ଅଭିଯୋଗ ଆସୁଛି, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅଭିଯୋଗ ଆସୁଛି ଏବଂ ଏଇ ଯେଉଁ ଘଟଣା ଆଜି ଏଠି ଘଟିଛି, ନିଶ୍ଚିତ ଭାବରେ ଏକ ଚର୍ଚ୍ଚା ଓ ଆଲୋଚନାକୁ ଅଧିକ ଖୋରାକ ଯୋଗାଉଛି। ଏବଂ ପଞ୍ଚାୟତରାଜ ବିଭାଗର ଆପଣ ସାର୍, ଆପଣ ପଞ୍ଚାୟତର ଅଛନ୍ତି ଏଠି ନୂଆଗାଁ ପଞ୍ଚାୟତର, କ'ଣ ଆପଣ ସଭା କରୁଥିଲେ, କ'ଣ ଲୋକଙ୍କର ଅଭିଯୋଗ ରହିଛି? ସଭା ଆରମ୍ଭ କରିନାହୁଁ ଏଠି, ଆମେ ଜଷ୍ଟ ସେମାନେ ଆଗକୁ କୁହାହେଲା ଯେ ଗାଁ ଆରମ୍ଭରୁ ଟିକେ ବସିବ ଏଠି, ଆମେ ଯେଉଁ ମତଦାନ ଅଟେ ଆମ ଅଧିକାର, ଭୋଟ ଦେବା ଆମ ଗଢ଼ିବା ସରକାର ଭୋଟ ଦେଇ ଆମେ। ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ରହିଛି, ଏବେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି, ସରକାରୀ ଅନୁଷ୍ଠାନରେ କୌଣସି ରାଜନୈତିକ ସଭା ହୋଇପାରିବ ନାହିଁ, ସରକାରୀ ହାଇସ୍କୁଲ ଗୋଟେ ସରକାରୀ ଅନୁଷ୍ଠାନ, ଆ ଭିତରେ ଆପଣ କ'ଣ ସଚେତନ କରିନୁ? ଆପଣ ତ ଆମେ ଆସିଲା ବେଳେ ଆ ଭିତରେ ନାହିଁ, ନା ଆ ଭିତରେ ନାହିଁ, ମୁଁ ଥିଲି ସାର୍ଙ୍କ ସହିତ ଯେ ଆଉ କ'ଣ ସବୁ ସ୍କୁଲର ଅସୁବିଧା କ'ଣ ଅଛି କ'ଣ ପଚାରିବା ପାଇଁ ଟିକେ ପଳେଇ ଆସିଥିଲି, ଆଉ ସବୁ ଭଲ ଅଛନ୍ତି କି ଏମିତି ପଚାରିବା ପାଇଁ ଆସିଥିଲି। ସେମିତି କୌଣସି ଲୋକଙ୍କର ଅଭିଯୋଗ ରହିଛି, ଆମେ ଆସିଲା ବେଳକୁ ମଧ୍ୟ ଏକାଧିକ ମହିଳା ଏଠି ବସିଥିଲେ, ଗୋଟେ ଗ୍ୟାଦରିଂ ହେଉଥିଲା, ଯାହା ଆମର ସ୍କୁଲ ଗେଟ୍ରେ ଥିଲେ, ଗେଟ୍ ମାନେ ଫ୍ରଣ୍ଟରୁ ଆରମ୍ଭ କରିବୁ। ଆପଣ କହୁଛନ୍ତି ପଞ୍ଚାୟତ ପକ୍ଷରୁ ଗୋଟେ କରାଯାଉଥିଲା? ପଞ୍ଚାୟତ ପକ୍ଷରୁ, ହଁ ପଞ୍ଚାୟତ, ଆପଣ ପଞ୍ଚାୟତ ଅଫିସ୍ ନାହିଁ? ପଞ୍ଚାୟତ ଅଫିସ୍ ନାହିଁ, ପଞ୍ଚାୟତ ଅଫିସ୍ଟା ଯେହେତୁ ଦୂର ସେଠୁ କୌଣସି ଗାଁର କନେକ୍ସନ୍ ରହୁନି, ତେଣୁ ଗାଁର ଆପଣଙ୍କର ଯଦି ଜାଣିଛନ୍ତି ଇଲେକ୍ସନ୍ କୋଡ଼ ପୂର୍ଣ୍ଣ ଲାଗୁ ହେଇଛି, ଯଦି ପଞ୍ଚାୟତ ଅଫିସ୍ ଦୂର ତାହେଲେ ଆପଣଙ୍କ ସରକାରୀ ଅନୁଷ୍ଠାନରେ କାର୍ଯ୍ୟକ୍ରମ କରିବେ କୌଣସି? ଏଇଟା ଆମେ ରାସ୍ତାରେ କରିବା ପାଇଁ ଆମକୁ କହିଥିଲେ, ରାସ୍ତାରେ ଗାଁ ଦେଇକିନି ଯେଉଁ ଲୋକଙ୍କୁ ସଚେତନତା କରିବା ପାଇଁ। ଏଠି କାର୍ଯ୍ୟକ୍ରମ କ'ଣ ହେଉଥିଲା ଆଜି? ହଁ ଯେ ଏଇଟା ମ୍ୟାଡ଼ାମ ଆଜି ଆମର କାର୍ଯ୍ୟକ୍ରମ ଅଛି, ଭୋଟର ହୋଇ ମୁଁ ଅଟେ କରିବି, ତ ଭୋଟ ଦେବା ପାଇଁ ଅଛି ପ୍ରସ୍ତୁତ, ତ ଯେହେତୁ ଆମେ ଭୋଟର ଆମର ହୋଇଛି, ଆମେ ସମସ୍ତେ ଭୋଟ ଦେବା ପାଇଁ ସମସ୍ତେ ପ୍ରସ୍ତୁତ ହେବା ବୋଲି ସେଇଟା ପାଇଁକି କାର୍ଯ୍ୟକ୍ରମ ଏଠୁ ଆମେ ରାଲି କରିକି ଯିବା ପାଇଁ ଥିଲା, ତ ଯେହେତୁ ଟିକେ ଛାଇ ପାଇଁକି ଆମ ସାମ୍ନାରେ ବସି ପଡ଼ିଥିଲୁ। ତାପରେ ଅଭିଯୋଗ ରହୁଛି ଇଲେକ୍ସନ୍ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି, କିନ୍ତୁ ସରକାରୀ ସ୍କୁଲରେ କୌଣସି କାର୍ଯ୍ୟକ୍ରମ ଆୟୋଜନ ହୋଇପାରିବ, ଲୋକଙ୍କର ଅଭିଯୋଗ ଆପଣ ଶାସକ ଦଳ ନେତାମାନଙ୍କ ପାଇଁ ଭୋଟ କିପରି ଗ୍ୟାଦରିଂ ହେବ ସେଥିପାଇଁ କାମ ଆମେ ସେଟା ପାଇଁ କରିବୁ କିଛି। ଶୁଣନ୍ତୁ, ଆମେ ଯେହେତୁ ଟିକେ ଛାଇ ଦେଖି ଖାଲି ବସିକି ଆମେ ପୋଷ୍ଟର ଗୁଡ଼ା ଲଗେଇକି ଏଠୁ ରାଲି କରିବା ପାଇଁକି ଯାଉଥିଲୁ, ଯେହେତୁ ସ୍କୁଲ ବି ଛୁଟି ଅଛି, ଛାଇ ଦେଖି ଟିକେ ଖାଲି ଆମେ ସାମ୍ନାରେ, ଆମେ ତ ଭିତରକୁ ଆସିନୁ, ସେଠି ଖାଲି ଟିକେ ବସି ପଡ଼ିଥିଲୁ, ତ ଆମେ ଭିତରକୁ ବି ଆସିନୁ। ଲୋକଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି, ଲୋକ ଯେଉଁ ଅଭିଯୋଗ କରୁଛନ୍ତି କି ଆପଣ ଶାସକ ଦଳର ଯେଉଁ ନେତାମନ୍ତ୍ରୀ ରହିଛନ୍ତି ତାଙ୍କ ପାଇଁ ଭୋଟ କଲେକ୍ସନ କିଛି? ଆମେ ଭୋଟ କଲେକ୍ସନ ତ ଆମେ କରୁନୁ, ଆମେ କ'ଣ ତାର ଭୋଟ କଲେକ୍ସନ କରୁ, କିଛି ଭୋଟ କଲେକ୍ସନ ହିଁ ନା ଉଠିନି ଆମଠି, ଆମେ ସେ ଭୋଟ କଲେକ୍ସନ ଉପରେ ଆମେ ନୁହଁ, ଆମେ କି ଭୋଟ କଲେକ୍ସନ ପାଇଁକି ଆମେ ବି ଆସିନୁ, ବୁଝିପାରିଲେ କି ନାହିଁ? ଧ୍ୟାନ ଦେବେ ଇଲେକ୍ସନ କମିଶନର ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯାହା କୋଡ଼ ଅଫ୍ କଣ୍ଡକ୍ଟ ରହିଛି ସରକାରୀ ଅନୁଷ୍ଠାନ କୌଣସି, ହଁ ଯଦି ସେଇଟା ଯାହା ଗଭର୍ଣ୍ଣମେଣ୍ଟର ଲାଗୁ ହେଉଛି ସେଇ ହିସାବରେ ଆମେ ଏଇଟା କରୁଛୁ, ଆମେ ମାନେ ନିଜ ମନରୁ କିମ୍ବା ନିଜ ଇଏରେ କରୁନୁ, ଆମେ ରାଜନୈତିକ ଦଳର କିଛି କରିନୁ। ଆପଣଙ୍କର ଅର୍ଡର ଅଛି ପଞ୍ଚାୟତ ଅଫିସରୁ କରିବେ, ଆପଣ ପଞ୍ଚାୟତ ଅଫିସରୁ କରିବେ, ଶୁଣନ୍ତୁ ମୁଁ କହୁଛି, ଆଜ୍ଞା ମୁଁ କହୁଛି ମନ୍ଦିର ଆମର ଅଛି, ମନ୍ଦିର ଅଛି, ମନ୍ଦିର ପାଖକୁ ଯିବା, ଏଇଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ,
ହାଇସ୍କୁଲକୁ ଅର୍ଡ଼ର ନାହିଁ, ଛୋଟିଆ ଆଡମିଶନ ଛୁଆମାନେ କରିବେ, ଆପଣ କ'ଣ ପାଇଁ ତୁମେ ଯେଉଁ ପଞ୍ଚାୟତ ଅଫିସରୁ କ'ଣ ପାଇଁ ନକଲ? ନା ନା ଆରମ୍ଭ କ'ଣ କରିବ ଆଡ଼େ ଯେଉଁ ଭିତରେ ତ ବୈଠା ଯେଉଁ ଆପଣ ପରେ ଆମକୁ ଦେଖିବା ପରେ ତୁମେ ଯାଇକି ଆଡ଼େ ଫୋନ କରିକି ଜଣାଉଛ। ଗୋଟେପଟେ ନିର୍ବାଚନୀ ମାହୋଲ ଗରମ ହେଉଛି ଏବଂ ଯେଉଁପରି ଭାବରେ ଏ ଯେଉଁ ଚିତ୍ର ଆସିଛି ଏ ନିଶ୍ଚିତ ଭାବରେ ଚର୍ଚ୍ଚା ଏବଂ ଆଲୋଚନାକୁ ଅଧିକ ଖୋରାକ ଯୋଗାଉଛି ଏବଂ ଯେଉଁପରି ଭାବରେ ରାଜ୍ୟର ଅନେକ ସ୍ଥାନରେ ଏ ଚିତ୍ର ମଧ୍ୟ ପୂର୍ବରୁ ଆସିଛି ଏବଂ ଆଜି ମଧ୍ୟ ଆସିଛି ନୂଆଗାଁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ନୂଆଗାଁ ପଞ୍ଚାୟତର ଏବଂ ବୀଣାପାଣି ଉଚ୍ଚ ବିଦ୍ୟାଳୟର ଏ ଚିତ୍ର ପାଖାପାଖି ଶତାଧିକ CRP ଏବଂ MBK ମହିଳାମାନେ ଏଠି ଗ୍ୟାଦରିଂ ହୋଇଥିଲେ। ପରବର୍ତ୍ତୀ ସମୟରେ ଲୋକମାନଙ୍କର ଅଭିଯୋଗ ଆସିଛି, ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ସରକାରୀ ସ୍କୁଲରେ ଏଭଳି କାର୍ଯ୍ୟକୁ ନାପସନ୍ଦ କରିଛନ୍ତି। ନିହାତି ଭାବରେ ଯେଉଁପରି ବିଭାଗୀୟ ଅଧିକାରୀମାନେ ରହିଛନ୍ତି ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟ ଯେଉଁଠି ହେଉଛି ଏହାକୁ ଅଧିକ ଗୁରୁତ୍ୱ ଦେଲେ ଗଣତନ୍ତ୍ର ସୁଦୃଢ଼ ହେବ, ସଚେତନ ନାଗରିକମାନେ ସୁରକ୍ଷିତ ଭାବରେ ଭୋଟ ଦେଇପାରିବେ। ଛେଣ୍ଡିପଦାରୁ ଭିଡ଼ିଓ ଜର୍ନାଲିଷ୍ଟ ଦେବେନ୍ଦ୍ରଙ୍କ ସହ ଅଭିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।